ଦୁର୍ଗମ ବଖାଣୁଛି ଦୁର୍ଦ୍ଦଶାର ଦୁଃଖ, ବଣ୍ଡା ଘାଟି ଚଢ଼ିପାରୁନି ବିକାଶ। ସ୍ୱାଧୀନତାର ସାତ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଫିଟିନି ରାସ୍ତା। ପଥର ଖାଲଭରା ରାସ୍ତାରେ ଆତଜାତ କରୁଛନ୍ତି ଅଞ୍ଚଳବାସୀ। ସରକାରର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ବଣ୍ଡା ଘାଟିବାସୀ। ଏମିତି କେତେ ପ୍ରଶାସନ ଗଲେଣି, କେତେ ନେତା ମନ୍ତ୍ରୀ ଗଲେ, 24 ବର୍ଷ ବିଜେଡି ସରକାରଙ୍କ ଶାସନ କାଳ ସରିଗଲା, କିନ୍ତୁ ଗାଁକୁ ଫିଟି ପାରିନି ରାସ୍ତା। ଫଳରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅଇଗଲା ବୋଲି ସବୁ ଜାଗାରେ କହିଲେନି ଆଜ୍ଞା, ଏବେ ଯାକ ପାତ୍ର ଫୁଟ ରାସ୍ତା ନାହିଁ, ଯେମିତି ଚାଲିକରି ବୁଲିବାଟା ସେମିତି ଚାଲିକରି ବୁଲୁନି। 25 ବର୍ଷ ସେ ସରକାର ଥିଲା ଆଜ୍ଞା, ସେ ସରକାରକୁ ଆମେ କେତେ ଗୁହାରି କରିଛୁ ଆଜ୍ଞା, ବ୍ଲକ ଅଫିସରେ ଗଲୁ, କଲେକ୍ଟର ଅଫିସରେ ଗଲୁ, ତଥାପି କିଛି ବୁଝିଲା ନାହିଁ ଆମର କଥା। ଆମର ଗାଁରେ ବେତିକି ବରଷ ହେଲାନି, ବେଶୀ କଷ୍ଟ, ପାଣି ନାହିଁ, ରାସ୍ତା ମିଶା ନାହିଁ, ଖାଇବା ପାଇଁ ମିଶା ବେଶୀ କ'ଣ ଗତଲର ପାଣି କ'ଣ ଅସନା ପାଣି ମନ ଖାଇବୁ, ଗାଡ଼ାଇଲେ ସରି ସେ ଗଲା ପାଣି ମନ ଆଣିକରି ଖାଇବୁ, ବେଶୀ ବରଷ ହେଲାନି, ଖାଇବା ଖଣ୍ଡ ସୁବିଧା ନାହିଁ। ବିକାଶର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚତାରେ ଥିବା ବଣ୍ଡାଘାଟି ଓ ଆନ୍ଧ୍ର ସୀମାନ୍ତରେ ଲାଗି ରହିଥିବା ପାତ୍ରପୁଟ ଓ ଖାଲଗୁଡ଼ା ଗାଁ, ଗାଁରେ କାହିଁ କେଉଁ ଅମଳରୁ ଆଦିମ ଜନଜାତି ବସବାସ କରିଆସୁଛନ୍ତି, ମାତ୍ର ଏଯାଏଁ ଗାଁକୁ ଯିବାକୁ ରାସ୍ତା ନାହିଁ। ଗାଁକୁ ଯିବାକୁ ହେଲେ 2-3 ପାହାଡ଼ ଚଢ଼ି ପାହାଡ଼ିଆ ପଥୁରିଆ ରାସ୍ତା ଦେଇ ଗଲା ପରେ ମଝିରେ ଛୋଟ ବଡ଼ ନାଳ ପାର କରି ଯିବାକୁ ପଡ଼ିଥାଏ। ରାସ୍ତା ଏମିତି ଯେଉଁଠି ପାଦେ ପାଦେ ରହିଛି ବିପଦ। ଯିବା ସମୟରେ ଯଦି ପାଦ ଖସିଯାଏ ତାହେଲେ 60 ଫୁଟ ତଳକୁ ଖସିବା ଥୟ, କିନ୍ତୁ ରାସ୍ତା ନଥିବାରୁ ନିଜ ଜୀବନକୁ ବାଜି ଲଗେଇ ନିତିଦିନ ଯିବା ଆସିବା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଜିକୁ 25 ବର୍ଷ ହେଲା ବିଜେଡ଼ି ଶାସନ କରିକିନା, କିନ୍ତୁ ଏମାନେ ପାଣି ସୁବିଧା କରିପାରିଲେ ନାହିଁ, ବହୁତ ଅସୁବିଧାରେ ସେମାନେ ପାଣିର ସମସ୍ୟାକୁ ନେଇକିନା ଘାଟି ଉପର ଲୋକ ନେଇକି ପୁରା ଜରଣା ପାଣି ତ ପିଇକିନା ସବୁ ଜ୍ୱର ବେମାର ହେଇକିନା 25 ବର୍ଷ ଥିଲେ କିଏ ହେଲେ ଶୁଣିଲା ନାହିଁ ବିଜେଡ଼ି ସରକାର। ଆମର କାହିଁ ଅସୁବିଧା ବୋଲି ପାଣି ନାହିଁ କି ରାସ୍ତାଘାଟ ନାହିଁ, ଲୋକମାନେ ଜର ଦୁଃଖ ହେଲେ ବହି କରି ଆଣିଲାଇନି, ଆରି ଝୋଲା ପାଣି ମନ ଖାଇଲୁନି, ଆରି ଫନସ ଗଛ ଟାଣି କରି ଗରିଆ ଗରି କରି ଆଣିକରି ଖାଇଲୁନି, ବେଶୀ କଷ୍ଟ। ପାତ୍ରପୁଟ ଓ ଖାଲଗୁଡ଼ା ଗାଁରେ 200ରୁ ଉର୍ଦ୍ଧ ପରିବାର ବସବାସ କରୁଛନ୍ତି, ମାତ୍ର ଗାଁରେ ବିଶୁଦ୍ଧ ଜଳ 7 ସପନ। ଗୋଟିଏ 2 ନଳକୂପ ଅଛି, ସେଥିରୁ ଗୋଟିଏ ଅଚଳ ଅବସ୍ଥାରେ, ଆଉ ଗୋଟିଏ ନଳକୂପରୁ ଏମିତି ଗୋଳିଆ ପାଣି ବାହାରୁଛି ଯାହା ପିଇବା ଉପଯୋଗୀ ନୁହେଁ। ଲୋକେ ଶୋଷ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ସତରେ ବିକାଶ ହୋଇଥାନ୍ତା ତ ମାଲକାନଗିରିର ସ୍ଥାନୀୟ ଲୋକ ଏଇଠାର ଆଦିମ ଅଧିବାସୀ ଦାଦନ ଖଟିବାକୁ ବାହାରକୁ ଯାଇନଥାନ୍ତେ। ଯଦି ସତରେ ବିକାଶ ହୋଇଥାନ୍ତା ମାଲକାନଗିରି ଜିଲ୍ଲାର, ତେବେ ତ ଯେଉଁ ନ୍ୟୁଲି ଏୟାରଷ୍ଟ୍ରିପ୍ ହୋଇଛି ମାଲକାନଗିରିରେ, ତା'ର ବାଉଣ୍ଡ୍ରି ୱାଲ୍ ଏବେ ରିସେଣ୍ଟଲି ଆପଣ ଦେଖିଥିବେ ସେସବୁ ଭାଙ୍ଗିନଥାନ୍ତା, ବୋଲେ ସେଇଭଳିଆ କାମ ହୋଇଛି। ଯଦି ସତରେ ବିକାଶ ହୋଇଥାନ୍ତା ତ ସାଧାରଣ ଲୋକ ଏଇଠାର ମାଲକାନଗିରି ଜିଲ୍ଲାରେ କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା, କାହିଁ ଇଣ୍ଡଷ୍ଟ୍ରି କାହିଁ ଏଇଠି। ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ଏହାର ସୁଫଳ ବଣ୍ଡାଘାଟିରେ ପହଞ୍ଚିପାରିନି। ଏଠାରେ ସରକାରୀ ଯୋଜନା କେବଳ କାଗଜ କଲମରେ ରହିଛି। ଆଦିମ ବଣ୍ଡା ଲୋକଙ୍କ ଉନ୍ନତି ପାଇଁ 1974 ବଣ୍ଡା ଉନ୍ନୟନ ସଂସ୍ଥା ଗଠନ ହୋଇଥିଲା, ମାତ୍ର ସମ୍ପୃକ୍ତ ସଂସ୍ଥା ବଣ୍ଡା ଜନଜାତିର ସେହିପରି କିଛି ଆଖିଦୃଷ୍ଟିଆ ଉନ୍ନତି କରିପାରିନାହିଁ। ବଣ୍ଡାଘାଟିରେ ପୂର୍ବରୁ ଯେପରି ଲୋକେ ରାସ୍ତା ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆଜି ମଧ୍ୟ ପୂର୍ବ ଅବସ୍ଥା ଜାରି ରହିଛି। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।